ସେ ବରଗଛଟା ଇଏ ହେଇକି ଅଟକିକି ସେ ଗଳି ପଡ଼ିଛି। ରାଣୀପଣ୍ଡାଙ୍କ ଯାତ୍ରା ଗାଡ଼ି ଓଲଟିବା ପରେ ରାଣୀପଣ୍ଡା ଚିନ୍ତାରେ ଥିବା କଥା ସାମ୍ନାକୁ ଆସିଥିଲା। ହେଲେ ଏବେ ସେହି ଯାତ୍ରା ଗାଡ଼ି ଓଲଟିବା ପରେ ଏବେ ମୁହଁ ଖୋଲିଛନ୍ତି ରାଣୀପଣ୍ଡା। ସବୁ ପାଟିରେ ଏମିତି ବେଳେବେଳେ ହୁଏ। ତେବେ କେତେ ଜଣ ଗୁରୁତର ହୋଇଛନ୍ତି, କେତେ ଟଙ୍କାର କ୍ଷତି ହୋଇଗଲା, ଆଗକୁ କ'ଣ ହେବ, ଏନେଇ ସମସ୍ତେ ଚିନ୍ତା କରୁଥିଲେ। ରାଣୀପଣ୍ଡାଙ୍କ ଫ୍ୟାନ୍ମାନେ ଚିନ୍ତାରେ ଥିଲେ ଯେ ରାଣୀପଣ୍ଡା କେତେବେଳେ ମୁହଁ ଖୋଲିବେ, ଏ ଦୁର୍ଘଟଣା କେମିତି ହେଲା ସେ ବିଷୟରେ କିଛି କହିବେ। ତେବେ ଆପଣ ବି ଦେଖିଥିବେ, କାଲି ପୀୟୁଷ ତ୍ରିପାଠୀଙ୍କ ସହିତ ହସ ହସ ମୁହଁରେ ଦେଖା କରିଥିଲେ ରାଣୀପଣ୍ଡା। ଦୁଇଙ୍କ ସମ୍ପର୍କକୁ ଦେଖି ସମସ୍ତେ ଖୁସି ହୋଇଥିଲେ। ଏହାରି ଭିତରେ ଏମିତି ରାଣୀପଣ୍ଡାଙ୍କ ଯାତ୍ରା ଗାଡ଼ି କେମିତି ଦୁର୍ଘଟଣା ହେଲା, ତାକୁ ନେଇ ସମସ୍ତେ ଚିନ୍ତାରେ ଥିଲେ। ତେବେ ଏପଟେ ରାଣୀ କହିଛନ୍ତି, ଏହି ଘଟଣା ଅତି ସାଧାରଣ ଘଟଣା। ଏମିତି ବେଳେବେଳେ ଅସୁବିଧା ହୁଏ। ଯାତ୍ରା ପାର୍ଟି ଗାଡ଼ି ରାସ୍ତା ଖରାପ ଯୋଗୁଁ ଓଲଟି ଯାଏ, କିନ୍ତୁ ଏହାକୁ ନେଇ ଅଧିକ ଚର୍ଚ୍ଚା ନ କଲେ ଭଲ। ପେଣ୍ଡାଲ ପାଖରେ ସେ ବରଗଛଟା ଇଏ ହେଇକି ଅଟକିକି ସେ ଗଳି ପଡ଼ିଛି। ଆମର ସବୁ ଜିନିଷପତ୍ର ଅଲଗା ଗାଡ଼ିରେ ଲୋଡ଼ ହେଇକିରି ଯିବ। ଆଉ କ'ଣ, ସବୁ ପାଟିରେ ଏମିତି ବେଳେବେଳେ ହୁଏ। ଆମର ତ ରାତିକି ଯାତ୍ରା ହବ, ଆମର ସବୁ ଗାଡ଼ି ପଳେଇଲାଣି। ସେ ଗାଡ଼ିଟା ଯେତେବେଳେ ବର୍ଷା ବର୍ଷି ଯଦି ହୁଏ, ଅଧିକ ବର୍ଷା ହେଇଗଲେ ଚକା ଗୁଡ଼ାକ ଦବିଯାଏ। ଚକା ଯଦି ଦବିଯିବ, ଗାଡ଼ିଟା ସେଇଠି ଫସିଯିବନି କି, ଗଳି ପଡ଼ିବନି କି ଗାଡ଼ିଟା? ସେମିତି ସବୁ ଯାତ୍ରାରେ ହୁଏ, ଖାଲି ଆମର ବୋଲି ନୁହଁ। ତେବେ ଯାଜପୁରର ଗୋଲେଇପୁରଠାରେ ରାଣୀ ପଣ୍ଡାଙ୍କର ଯାତ୍ରା ପାର୍ଟି ନାଟ୍ୟ ମଣ୍ଡପର ଟ୍ରକ୍ ଓଲଟି ପଡ଼ିଥିଲା, ଯେଉଁଥିରେ ଏକାଧିକ ଯାତ୍ରା ପାର୍ଟିର କର୍ମଚାରୀ କୁଆଡ଼େ ଆହତ ହୋଇଥିବା ସାମ୍ନାକୁ ଆସିଥିଲା। ସମସ୍ତ ଆହତମାନଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ବି ଭର୍ତ୍ତି କରାଯାଇଥିବା କଥା ବି ସାମ୍ନାକୁ ଆସିଥିଲା। ତେବେ ଖବର ଅନୁସାରେ, ରାଣୀ ପଣ୍ଡାଙ୍କ ଯାତ୍ରା ପାର୍ଟି ନାଟ୍ୟ ମଣ୍ଡପର ଏହି ଯାତ୍ରା ଟ୍ରକ୍ଟି ଏମିତି ଓଲଟି ପଡ଼ିଥିଲା। ତେବେ ବର୍ତ୍ତମାନ ପାର୍ଟି ଯାଜପୁରରେ ନିଜ ନାଟ୍ୟ ପ୍ରଦର୍ଶନ କରୁଥିଲା। ସେଠାରୁ ନିଜ ନାଟ୍ୟ ପ୍ରଦର୍ଶନ ଶେଷ ପରେ ପାର୍ଟି ଅନ୍ୟ ସ୍ଥାନକୁ ଯାଉଥିଲା। କୋରେଇରୁ ଯିବା ରାସ୍ତାରେ ଗୋଲେଇପୁର ନିକଟରେ ଏଭଳି ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା, ଯାହାଫଳରେ ଗାଡ଼ିରେ ଥିବା ଚାରି ଜଣ କୁଆଡ଼େ ଆହତ ହୋଇଥିବା କଥା ବି ସାମ୍ନାକୁ ଆସିଥିଲା ଏବଂ ସେମାନଙ୍କୁ ଘଟଣାସ୍ଥଳରୁ ତୁରନ୍ତ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଥିବା କଥା ବି କୁହାଯାଉଥିଲା। କିନ୍ତୁ ଏବେ ରାଣୀପଣ୍ଡା ମୁହଁ ଖୋଲିଛନ୍ତି, କହିଛନ୍ତି, ଏହି ଦୁର୍ଘଟଣା ଏତେ ବଡ଼ ଦୁର୍ଘଟଣା ନୁହେଁ। ରାସ୍ତା ଖରାପ ଯୋଗୁଁ ଏମିତି ବେଳେବେଳେ ଦୁର୍ଘଟଣା ଘଟିଥାଏ ଆଉ ଏହି ଦୁର୍ଘଟଣା ଉପରେ ସେ ପୁରା ନଜର ରଖିଛନ୍ତି। ଆଉ ସେ କହିଛନ୍ତି, ସମସ୍ତ ଯାତ୍ରା ଗାଡ଼ି ତାଙ୍କର ଠିକ୍ ସମୟରେ ଯାଇ ପହଞ୍ଚି ସାରିଛି, କିନ୍ତୁ ଏହି ଯାତ୍ରା ଗାଡ଼ିଟି ଏମିତି ଓଲଟି ପଡ଼ିଛି। ଏଗୁଡ଼ା କୋଉ ସିରିୟସ୍ ଘଟଣା ଗୁଡ଼ା? ତମେ ସେମିତି ହେଇଥିଲେ ମୁଁ ତ ଯାଇକି ସେଠି ପେଟେଇ ପଡ଼ିଥାନ୍ତି। ଆମର ସବୁ ଗାଡ଼ି ଯାଇକିରି ପହଞ୍ଚି ଗଲାଣି ନିଆଳିରେ। ଆମର ଯାତ୍ରା ଆଜି ଫାଷ୍ଟ ନାଇଟ୍। ଅଲଗା ଗାଡ଼ିରେ ଜିନିଷ, ଯୋଉ ଗାଡ଼ିଟା ଟଳି ପଡ଼ିଛି, ସେଇଟା ଟୋଚର ଆସିକି ଟାଣିକିରି ବାହାର କରିବ ତାକୁ। ସେଇ ପାର୍ଟି ପାଖରେ, ପାର୍ଟି ଯୋଉଠି ପଡ଼ିଥିଲା ସେଠି ଗୋଟେ ନାଳ ବନ୍ଧ ଅଛି। ସେ ଗୋଟେ ବରଗଛ ଥିଲା, ସେ ବରଗଛଟା କ'ଣ ଲାଗିଯାଇଛି, ଇଏ ହେଇଯାଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।